ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ 8ଟା ବେଳୁ ଦେଖିପାରୁଥିବେ କେତେ ଖରା। ମୁଁ ସକାଳୁ ସକାଳୁ ପଦାକୁ ଆସି ଦେଖେ ତ ଫୁଲ ଆମର ତୋଳା ହେଇନି ଠାକୁର ପୂଜା ପାଇଁ। ସକାଳୁ ଚାଙ୍ଗୁଡ଼ି ଧରିଲି ଆଉ ସବୁ ଫୁଲ ଯାଏ ଗୋଟେ ଗୋଟେ କରିକି ଛିଣ୍ଡେଇଲି। ମନ୍ଦାର, କନିଅର କନିଅର ଆଉ ଅପରାଜିତା ଫୁଲ ମଧ୍ୟ ତୋଳି ନେଲି। ତାପରେ ସବୁ ଫୁଲ ମୁଁ ତୋଳିଲି ଗୋଟି ଗୋଟି କରି। ସବୁ ଫୁଲ ମୋର ଯେତିକି ତୋଳିବାର ଥିଲା, ଆମ ଘର ଆଗରେ ସବୁ ଗଛ ଲଗା ହେଇଥିଲା, ମୁଁ ସେଥିରୁ ସବୁ ଫୁଲ ତୋଳି ନେଲି। ଦେଖିପାରୁଥିବେ, ଗୋଟି ଗୋଟି କରି ସବୁ ଫୁଲ ତୋଳି ସାରିଲିଣି, ତଥାପି ମନ ଛାଡ଼ୁନି। ଦେଖ ତ, ସବୁ ଫୁଲ ତୋଳି ସାରିଛି। ଏବେ ବାକି ରହିଗଲା କନିଅରି ଗଛ। ଦେଖିପାରୁଥିବେ, ସେଥିରେ ତମ ହାତ ପାଇବନି। ଫୋନକୁ ମୁଁ ତଳେ ଥୋଇଦେଲି ଆଉ ସବୁ ଫୁଲ ତୋଳି ଆଣିଲି। ଦେଖନ୍ତୁ, ମୁଁ ଏତିକି ଫୁଲ ତୋଳିଛି। ଆଜି ତ ପଖାଳ ଖାଇବାରେ ମଜା ଅଲଗା, କାରଣ ଘରକୁ ଆସିଛି ସଜନା ଶାଗ। ସଜନା ଶାଗ ଭଜାରେ ପଖାଳ ତ ପୁରା ଉଡ଼ିବ। ଆଉ ଚାଲ, ସଜନା ଶାଗକୁ ତ ଭାଜି ଦେ ଭାଜିବା ପାଇଁ ମୁଁ ବାଛି ଦେଇଛି। ତାପରେ କ'ଣ କରିବା ନା, ଛୋଟ ଛୋଟ ସାଇଜ୍ର କଖାରୁକୁ ମୁଁ ଅଳ୍ପ କି କାଟିକି ରଖିଛି, ଦେଖିପାରୁଥିବେ ଆପଣମାନେ। ଆକୁ ମୁଁ ଆଜି ଭଲସେ ଭାଜିବି ରସୁଣ ପକେଇକି। ତାପରେ ତ ପଖାଳ ଆମେ ଖାଇବା। ମୁଁ ମୋ ଭଉଣୀକି କହିଲି କି ଆଜି ଶାଗ ଭଜା ପଖାଳ ଭାତ ଖାଇବା। ସିଏ ତ ତାକୁ ସଜନା ଶାଗ ଭଜା ଭଲ ଲାଗେନି, ସିଏ ସେଥିପାଇଁ ଅଲଗା ଆଇଟମ୍ ସବୁ କଲା। ଆଉ ମୁଁ ତ ମୋର ସଜନା ଶାଗ ମୋର ଭାରି ପ୍ରିୟ, ମୁଁ ମୋର ସଜନା ଶାଗ କଲି। ଦେଖିପାରୁଥିବେ, ସଜନା ଶାଗକୁ ମୁଁ ବାଛିକି ଭାଜି ନେଇଛି। ତାପରେ ଆମେ ଖାଇବା ଆଜି ପଖାଳ। ଟିକେ ଫୁଟଣ ଫୁଟେଇ ପଛରେ ଛୁଙ୍କ ମାରିଦେଲେ ତାର ବାସ୍ନା ତ ଆହୁରି ଭଲ। ଆଉ ଦେଖିପାରୁଥିବେ, ଏତେ ସାରା ଆଇଟମ୍ ଦେଖିକି ମୋର ତ ଲାଳ ବୋଇଲା ପଖାଳ ଖାଇବା ପାଇଁ। ପଖାଳ ଖାଇ ପେଟ ପୁରା ଟୁଲ ଟୁଲ କରି ଆସି ଏସିକି ଅନ୍ କରିଦେଲି। 24ରେ ତ ଏ ଗରମ ଯିବନି, 16 ଟେମ୍ପରେଚରରେ ରଖିଲି। ତାପରେ ତ କମଳ ଘୋଡ଼େଇ ହେଇ ଶୋଇଲି। ଉଠିଲା ବେଳକୁ 4ଟା ବାଜି ଯାଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।